ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ କିଛି ସ୍ଥାନରେ ଏହା ପ୍ରହସନ ପାଲଟିଛି। ଦେଖିବା ମୟୂରଭଞ୍ଜ ଜିଲ୍ଲା ଶୀର୍ଷାପାଳ ନୂତନ ପ୍ରାଥମିକ ବିଦ୍ୟାଳୟରେ କିଭଳି ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଚାଳ ଛପର ଘର, କଳାପଟା ଲଗାଇବାକୁ କାନ୍ଥ ନାହିଁ, ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ ସ୍କୁଲ ଏକ ପ୍ରକାର ବନ୍ଦ ରହେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଶୀର୍ଷାପାଳ ନୂତନ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ଖାଲି ସେତିକି ନୁହେଁ, ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗକୁ ପାଣିଆ ଡାଲି ଖାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି 33 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲ ତ ଦେଖୁଛନ୍ତି ଚାଳିଆ ଘରର ପାଠ ପଢା ହେଉଛି, ଆଉ ବହୁତ ଅସୁବିଧାରେ ପଢୁଛୁ ଆମ ଛୁଆମାନେ, ହଇରାଣ ହେଉଛନ୍ତି। ବର୍ଷା ବର୍ଷା ହେଲେ ସବୁ ବସ୍ତାନେ ଗୁଛେଇ ବସୁଛୁ ନା, ସେଇ ଆମ ସାମ୍ନାରେ ହେଉଛି, ସେଇଠି ଯେଇଠି ପିଲାମାନେ ବସୁଛନ୍ତି ସେଇଠି ରୋଷେଇ ବି ହେଉଛି, ତ କଷ୍ଟ ତ ଲାଗେ। ଥରେ ଥରେ ଭାବିଲେ ସ୍କୁଲ କଥା ବହୁତ କଷ୍ଟରେ, ଯଦି ବର୍ଷା ହେଉଛି ତ ଏଇ ଲାଇଟିଂ, ଥରେ ଲାଇଟିଂ ଏଇଠି ମାରିଲା ପାଖରେ, ମାନେ ଏଇ ପାଖରେ ସାମ୍ନାରେ ପଡ଼ିଲା, ତ ସେଭଳିଆ ଅବସ୍ଥାରେ ଆମେ ରହିଛୁ। ସେଇ ଠାକୁରଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥାଏ ସେଇ ଟାଇମ୍ରେ। ସ୍କୁଲର ନିଜସ୍ୱ ଜମି ତଥା ଆଖପାଖରେ ସରକାରୀ ଜମି ନଥିବାରୁ ଆଦିବାସୀଙ୍କ ଦାନ ଜମିରେ ସ୍କୁଲ ଘର ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସେପଟେ ଅନ୍ୟ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ମୁଁ ଯାଇଥିଲି ସ୍କୁଲକୁ ବୁଲିବା ପାଇଁ ଏବଂ ପଚାରିଲି ଯେ କ'ଣ ପାଇଁ ଏ ସ୍କୁଲଟା ଚାଳଘର ହେଇଛି, କାହିଁକି ବିଲ୍ଡିଂ ଆସିନି। ସେ କହିଲେ ଯେ ଆମର ଜାଗା ନାହିଁ, ନିଜସ୍ୱ ଜାଗା ନାହିଁ ଗଭର୍ଣ୍ଣମେଣ୍ଟର। ମୁଁ ତାହେଲେ ତହସିଲଦାରକୁ ଲେଖନ୍ତୁ, ଆମେ ଚେଷ୍ଟା କରିବା ନା ସାର୍, ଗାଁବାଲା ଚାହୁଁଛନ୍ତି ଯେ ସେଇ ଜାଗାରେ ହିଁ ସ୍କୁଲ ହେବ, ଯେଉଁ ସ୍କୁଲ ଯେଉଁ ଜାଗାଟିକି ଗଭର୍ଣ୍ଣମେଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିବା ପାଇଁ ନାରାଜ ସେମାନେ। ତେଣୁ ସେମାନେ ଟ୍ରାନ୍ସଫର୍ ନକଲେ ସେ ଜାଗାକୁ ଆମେ କିଛି ବି ଗୋଟେ ପଇସା ଗଭର୍ଣ୍ଣମେଣ୍ଟରୁ ଆଲଟ୍ମେଣ୍ଟ ବା କଣ୍ଟ୍ରିବ୍ୟୁସନ୍ ଆସିବା ସମ୍ଭବ ନୁହଁ। ଉଲ୍ଲଙ୍ଘନ କ'ଣ କରିବା, ସେମାନେ ଯଦି ଆମ ଆଇନକୁ ସେମାନେ ସପୋର୍ଟ ନଦେବେ, ଆମକୁ ଯେତିକି ସପୋର୍ଟ ଦେଲାବେଳେ ଆମକୁ କିଛି ସପୋର୍ଟିଂ ଡକ୍ୟୁମେଣ୍ଟସ୍ ନଦେବେ, ଆମେ ସେଠି କିଛି କରିପାରିବାନି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।